ଅପୂର୍ବ ଦୃଶ୍ୟ, ଚମତ୍କାର ଦୃଶ୍ୟ ଦେଖନ୍ତୁ, ନନା ଆମକୁ ଦେଖାଉଛନ୍ତି ନୀଳମାଧବଙ୍କ ବାମ ପାଦରୁ ସଦା ସର୍ବଦା ଗଙ୍ଗା ବାହାରୁଛି। ବର୍ତ୍ତମାନ ଶୀତ ପାଇଁ ଗୋଡ଼ ଲାଗିଯାଇଛନ୍ତି, ସେଥିପାଇଁ ଆମେ ଠାକୁରଙ୍କର ମୁଖାରବିନ୍ଦକୁ ଦର୍ଶନ କରିପାରୁଛୁ। ଇଏ ହେଉଛି ସେଇ ପାଣି। କଥାରେ ଅଛି, ଦୁଃଖ ସମୟରେ ପଥର ପଡ଼ିଲେ ଶୋଇ, ଦୁଃଖ ସମୟରେ ସୁଖ କଥା ମନକୁ ଆସେ, କିନ୍ତୁ ତାକୁ ହୃଦୟରେ ଚାପି ରଖୁ। ଆଉ ବେଳେବେଳେ ପରିଶ୍ରମ କରି ଥକି ପଡ଼ିଥାଉ, ସେଇ ପରିଶ୍ରମକୁ ଭୁଲିବାକୁ ହେଲେ ଆଗକୁ ଦୁଇ ପାଦ ଯାଇ କୌଣସି ସାଙ୍ଗସାଥି ସହିତ ପାର୍କ ପଡ଼ିଆକୁ ଯାଇ ମଜାମସ୍ତି କଲେ ମନରେ ସକୁନ ଆସେ। କିନ୍ତୁ ବର୍ଷା ସାରା ଆଖପାଖରେ ନିଜର ବୃତ୍ତିକୁ ଲିଭାଇବା ସମୟରେ ମଧ୍ୟ ବିଚଳିତ ଲାଗିଥାଏ। ତେଣୁ ସେହି ବିଚଳିତ ସମୟକୁ ଅଳ୍ପ ଦୂରରେ ନ ଦେଖିଥିବା ମନ୍ଦିର ଦର୍ଶନୀୟ ସ୍ଥାନକୁ ଯାଇ ପାଦ ପକାଇ ସେଠାରେ କିଛି ମୁହୂର୍ତ୍ତ କାଟି ଆସିଲେ ନିଜର ମନକୁ ଶାନ୍ତି ଆସେ। ତେଣୁ ସେହି ଅଭୁଲା ସ୍ମୃତିକୁ ଜାଣିବା ପାଇଁ ଯିବା ଚାଲନ୍ତୁ ନୟାଗଡ଼ ସ୍ଥିତ କଣ୍ଟିଲରେ ଥିବା ନୀଳମାଧବ ମନ୍ଦିର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯିଏ ଜଗନ୍ନାଥ ସିଏ ନୀଳମାଧବ କି? ଜଗନ୍ନାଥଙ୍କ ହାତ ଗୋଡ଼ ଅଧାଗଢ଼ା ଅଛି, କାହିଁକି ନୀଳମାଧବ ଠାରୁ କିପରି ବିଗ୍ରହ ପ୍ରତିଷ୍ଠା ହୋଇ ଜଗନ୍ନାଥ ହୋଇଛନ୍ତି, ତାହାର ରହସ୍ୟପୂର୍ଣ୍ଣ ପୌରାଣିକ କଥା ଜାଣିବା ଆସନ୍ତୁ। ନୀଳମାଧବର ଅର୍ଥ ହେଉଛି ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ତେଣୁ ଏହି ତିନି ଜଣଙ୍କୁ ନେଇ ନୀଳମାଧବଙ୍କର ସୃଷ୍ଟି ହୋଇଛି। ତେଣୁ ଆମେ ଫାଷ୍ଟ ଆମେ ଯେଉଁ ନୀଳମାଧବଙ୍କ ମନ୍ଦିର ପାଖ ପହଞ୍ଚି ଯାଇଛୁ, ଇଏ ହେଉଛି ଗୁପ୍ତ ଦ୍ୱାର, ସିଂହ ଦ୍ୱାର ବା ପୂର୍ବ ଦ୍ୱାର। ପୂର୍ବ ଭିଡ଼ିଓରେ ଆପଣଙ୍କୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ ଆପଣଙ୍କୁ ଦେଖାଇଥିଲି, ଆଜି ମଧ୍ୟ ଦେଖାଉଛି। ଆଉ ଆପଣ ସେହି ଭିଡ଼ିଓଟିରେ ମନ୍ଦିରର ବିଷୟରେ ଜାଣିଥିଲେ, ଆଉ କିଛି ରହସ୍ୟପୂର୍ଣ୍ଣ ଘଟଣା ଆପଣଙ୍କୁ ଜଣାଇ ନଥିଲେ, ଆଜି ଆପଣ ସେହି ରହସ୍ୟପୂର୍ଣ୍ଣ ଘଟଣାକୁ ଆପଣଙ୍କୁ ଜଣାଇବି। ଏବଂ ଗୋଟେ ମ୍ୟୁଜିୟମ୍ ରହିଛି ଆପଣ ଦେଖାଇ ନଥିଲି, ଆଜି ଚାଲନ୍ତୁ ସେହି ମ୍ୟୁଜିୟମ୍ ବିଷୟରେ ଅଧିକ ଜାଣିବା। ଜଗନ୍ନାଥ କିପରି ସୃଷ୍ଟି ହୋଇଛନ୍ତି ତା ବିଷୟରେ ଆପଣଙ୍କୁ ଜଣାଇବି। ଆମେ ଯେଉଁ ପୂର୍ବ ଦ୍ୱାରରେ ପଶିଲୁ, ସିଂହ ଦ୍ୱାରରେ ପଶିଲୁ, ଠିକ୍ ତାର ଉପର ଅପର ପାର୍ଶ୍ୱରେ ରହିଛି ହନୁମାନଙ୍କ ମନ୍ଦିର। ଠିକ୍ ହନୁମାନଙ୍କ ମନ୍ଦିର ସାଇଡ଼ରେ କି ରହିଛି ପଶ୍ଚିମ ଦ୍ୱାର। ଠିକ୍ ପଶ୍ଚିମ ଦ୍ୱାରର ଡାହାଣକୁ ରହିଛି ଆପଣଙ୍କର ଉତ୍ତର ଦ୍ୱାର, ସେଇ ଉତ୍ତର ଦ୍ୱାର ପାଖରେ ମ୍ୟୁଜିୟମ୍ ରହିଛି, ସେଇ ମ୍ୟୁଜିୟମ୍ ଆପଣଙ୍କୁ ବୁଲେଇବି, ଆଉ ସେଇ ମ୍ୟୁଜିୟମ୍ ଭିତରେ କ'ଣ ରହିଛି ଆପଣଙ୍କୁ ଦେଖାଇବି। ପୂର୍ବ ଦ୍ୱାରର ଉପରକୁ ଉଠିଲା ପରେ ଡାହାଣକୁ ଆମେ ଯାଇଛୁ, ଡାହାଣକୁ ଗଲା ପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ, ସେଇ ନୀଳମାଧବଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରିବୁ। ଦର୍ଶନ କଲା ପରେ ଆମେ ଅନ୍ୟ ପାର୍ଶ୍ୱରେ ବୁଲିବୁ, ଚାଲନ୍ତୁ ଆମେ ସେଇ ନୀଳମାଧବଙ୍କୁ ଦର୍ଶନ କରିବା। ଆପଣଙ୍କୁ ଫାର୍ଷ୍ଟରୁ କହିଥିଲେ ଆପଣ ଗୋଟେ ରହସ୍ୟପୂର୍ଣ୍ଣ ଘଟଣା ଦେଖାଇବି, ଆମେ ସେଇ ଜାଗାକୁ ପହଞ୍ଚାଇଛୁ ଯେଉଁ ନୀଳମାଧବଙ୍କ ମନ୍ଦିରରେ ରହସ୍ୟପୂର୍ଣ୍ଣ ଘଟଣା ଦେଖାଇବି କହିଥିଲେ, ଏଇଟା ହେଉଛି ସେଇ ଜାଗା ଯେଉଁଠାରେ ନୀଳମାଧବ ପୂଜା ପାଉଛନ୍ତି। ନୀଳମାଧବଙ୍କ ବାମ ପାଦରୁ ସଦା ସର୍ବଦା ଗଙ୍ଗା ବାହାରୁଛି। ଦେଖନ୍ତୁ ଆପଣ ନନା ବର୍ତ୍ତମାନ ଆମକୁ ଦେଖାଉଛନ୍ତି, ଦେଖନ୍ତୁ ସେଇ ବାମ ପାଦରୁ ଯେଉଁ ଗଙ୍ଗା ବାହାରୁଛି ସେଇ ଗଙ୍ଗାକୁ ଦେଖାଉଛନ୍ତି। ବର୍ତ୍ତମାନ ଶୀତ ପାଇଁ ଗୋଡ଼ ଲାଗିଯାଇଛନ୍ତି, ସେଥିପାଇଁ ମୁଖାରବିନ୍ଦ ଦେଖିପାରୁଛନ୍ତି। ଇଏ ହେଉଛି ସେହି ପାଣି ଯାହାଫଳରେ କି ଆମେ ଦେଖିପାରୁନାହୁଁ ସମସ୍ତେ। ଆପଣ କେବେ ଗଲେ ସେଇ ଦେଖିବା ପାଇଁ ଚେଷ୍ଟା କରିବେ। ନୀଳମାଧବଙ୍କ ବାମ ପାଦରୁ ସଦା ସର୍ବଦା ଗଙ୍ଗା ବାହାରୁଛି। ଆଉ ଗୋଟେ ରହସ୍ୟପୂର୍ଣ୍ଣ ଘଟଣା କ'ଣ ରହିଛି? ଏଠାରେ ନୀଳମାଧବ ଲକ୍ଷ୍ମୀ ସରସ୍ୱତୀଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି, ଏଠାରେ ଗଦା ପଦ୍ମ ନାହିଁ। ଆମେ ମନ୍ଦିରର ଭିତର ଦୃଶ୍ୟକୁ ଦର୍ଶନ କଲୁ, ଠାକୁରଙ୍କୁ ଦର୍ଶନ କଲୁ, ଏବେ ଚାଲନ୍ତୁ ବାହାର ପଟକୁ ଯିବୁ, ବାହାର ପଟରେ କ'ଣ ରହିଛି ଆପଣଙ୍କୁ ଦେଖାଇବି ଚାଲନ୍ତୁ। ଫଟୋ ଉଠା ମାନେ ଏପଟେ ଦେଖନ୍ତୁ ପୂଜା ପାଇଁ ସାମଗ୍ରୀ ଦରକାର ଏଇଠାରେ ମିଳୁଛି, ସେ ମନ୍ଦିରର ଉପରେ, ତେଣୁ ଏଇଠାରେ ଆପଣ କିଣିପାରିବେ, କିଣିବା ସୁବିଧା ରହିଛି, କିଣି ନେଇ ଆପଣ ମନ୍ଦିରରେ ଠାକୁରଙ୍କ ପାଖରେ ପୂଜା କରିପାରିବେ। ଚାଲନ୍ତୁ ଆଗକୁ କ'ଣ ରହିଛି ଆପଣ ଦେଖୁଥାନ୍ତୁ, ଆପଣ ଦେଖାଉଛି
ଚାରିପଟେ ଆମେ ବୁଲି ସାରିବା, ବୁଲି ସାରିଲା ପରେ ଆମେ କ'ଣ କରିବା, ଯିବା ମ୍ୟୁଜିୟମ୍। ଉଠିଲା ପରେ ବାମ ପାର୍ଶ୍ୱକୁ ଯିବେ, ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଦେଖନ୍ତୁ ଚାରିଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି, ପଡ଼ିଛି, ଭଙ୍ଗାରୁଜା ହେଇକି ପଡ଼ିଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ଯେହେତୁ ବହୁତ ପୁରୁଣା ମନ୍ଦିର ହେଲାଣି, ଚାଲନ୍ତୁ ଏବେ ମନ୍ଦିରର ବୁଲନ୍ତୁ। ଆପଣଙ୍କୁ ମ୍ୟୁଜିୟମ୍ ପାଖ ପହଞ୍ଚିଲେ ଆପଣଙ୍କୁ ଜଣେଇବି ମ୍ୟୁଜିୟମ୍ ପାଖରେ ବହୁତ ବଡ଼ ଘଟଣା ରହିଛି, କ'ଣ ରହିଛି ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ, ଯେଉଁ ନୀଳମାଧବଙ୍କର ସମ୍ପୂର୍ଣ୍ଣ ରହସ୍ୟ ସେଇଟାରେ ରହିଛି, ଆପଣଙ୍କୁ ଦେଖେଇବି। ଆପଣ ମନ୍ଦିର ବୁଲନ୍ତୁ, ମନ୍ଦିରର ଦୃଶ୍ୟକୁ ଉପଭୋଗ କରନ୍ତୁ। କ୍ଷେତ୍ରପାଳ, ନୃସିଂହ ସବୁ ଦେବାଦେବୀ ଏ ଭିତରେ ଅଛନ୍ତି। ଇଏ ରହିଛି ପାକଶାଳା ଭିତରକୁ ରାସ୍ତା, ଦେଇପାରୁଛନ୍ତି, ଆ ଭିତରକୁ ପ୍ରବେଶ ନିଷେଧ ଅଛି। ପୁରୀରେ ଜଗନ୍ନାଥ ମନ୍ଦିର ଭିତରେ ଯେପରି ମୁକ୍ତି ମଣ୍ଡପ ରହିଛି, ଏଠାରେ ମଧ୍ୟ ନୀଳମାଧବଙ୍କ ମନ୍ଦିର ଭିତରେ ମୁକ୍ତି ମଣ୍ଡପ ମଧ୍ୟ ରହିଛି। ମନ୍ଦିରର ଦକ୍ଷିଣ ଦ୍ୱାର, ଦେଇପାରୁଛନ୍ତି, ବାହାରକୁ ଯିବା ରାସ୍ତା ଏପଟେ ଅଛି, ଦକ୍ଷିଣ ଦ୍ୱାର। ଏମିତି ତୁଳସୀ ମା ଅଛନ୍ତି, ମନ୍ଦିର କାର୍ଯ୍ୟାଳୟ ଅଛି, ହୁଣ୍ଡି ଅଛି, ଏପଟେ ଜଗନ୍ନାଥ ଅଛନ୍ତି, ଶ୍ରୀ ରଘୁନାଥ। ପୁରୀରେ ଜଗନ୍ନାଥ ମନ୍ଦିରରେ ଯେପରି ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଏ, ଏଠାରେ ମଧ୍ୟ ସେହିପରି ନୀତିକାନ୍ତି ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ପୁରୀରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ଏଠାରେ ସେଇ ରଥଯାତ୍ରା ହୁଏ ନାହିଁ। କୁହୁଡ଼ା ହେଇଛି, ପୁଣି କ୍ଲିଅର ଜଣାପଡ଼ୁନାହିଁ, କୁହୁଡ଼ା ପ୍ରବଳ ମାତ୍ରାରେ, 9ଟା ହେଲାଣି କୁହୁଡ଼ା ହେଇଛି, ସେଥିପାଇଁ ଜଣାପଡ଼ୁନି ଠିକ୍ସେ। ଏଠି ମହାପ୍ରସାଦ ଅର୍ଡର ନେବେ, ଅର୍ଡର ନେବା ପାଇଁ ଏଠି ଶବରମାନଙ୍କର ପରମ୍ପରାରୁ ତନ୍ତ୍ରଶାସ୍ତ୍ର ଆସିଛି ବୋଲି କୁହାଯାଏ। କିନ୍ତୁ ଶବରମାନଙ୍କର ଯେଉଁ ପର୍ବ ରହିଛି, ପରମ୍ପରା ରହିଛି, ସେ ପର୍ବ ହେଉଛି ଗୁଡ଼ିଶା ପର୍ବ। ଗୁଡ଼ିଶା ପର୍ବରୁ କାଳକ୍ରମେ ଗୁଣ୍ଡିଚା ଯାତ୍ରା ଆସିଛି। ଜଗନ୍ନାଥ ସଂସ୍କୃତିରେ ଦଶ ଅବତାରର ମୂଳ ଭିତ୍ତି ଶବର ସଂସ୍କୃତିରେ ମଧ୍ୟ ଦେଖିବାକୁ ମିଳେ। ଦେଖନ୍ତୁ ନୀଳମାଧବ ମ୍ୟୁଜିୟମ, ଆମେ ବର୍ତ୍ତମାନ ମ୍ୟୁଜିୟମ ପାଖାପାଖି ପହଞ୍ଚିଯାଇଛୁ। ଦେଖନ୍ତୁ ମ୍ୟୁଜିୟମ ଭିତରକୁ ଆମେ ଯିବୁ, ମ୍ୟୁଜିୟମ ଭିତରେ କ'ଣ ଅଛି ସେ ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ତାର ଦୃଶ୍ୟ ଦର୍ଶନ କରିବାକୁ ହେଲେ ଗୋଟେ 10 ଟଙ୍କାର ଟିକେଟ୍ କାଟିବାକୁ ପଡ଼ିବ। ଏହି ନୀଳମାଧବଙ୍କର ରହସ୍ୟପୂର୍ଣ୍ଣ ଘଟଣାକୁ ବର୍ଣ୍ଣନା କରିବି, ଆପଣ ଶୁଣନ୍ତୁ, ନୀଳମାଧବଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ ଜାଣନ୍ତୁ। ରାଜାଙ୍କୁ ଜଣେ ଋଷି ନୀଳମାଧବଙ୍କ ସନ୍ଧାନ ବିଷୟରେ କହିଥିଲେ। ଏହା ରାଜା ଭଗବାନ ଜଗନ୍ନାଥଙ୍କର ଭବ୍ୟ ରୂପକୁ ନୀଳମାଧବଙ୍କୁ ପୂଜା କରାଯାଏ, କିନ୍ତୁ କେଉଁ ଜାଗାରେ ପୂଜା କରାଯାଏ ତାହା କହିନଥିଲେ, ଆପଣଙ୍କୁ ଖୋଜିବାକୁ ପଡ଼ିବ ବୋଲି ରାଜାଙ୍କୁ କହିଥିଲେ। ଏହା ଶୁଣି ରାଜା ଚାରିଦିଗକୁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ପଠାଇଥିଲେ ଏବଂ ନୀଳମାଧବଙ୍କ ସନ୍ଧାନ ପାଇ ଜଣାଇବା ପାଇଁ ଆଦେଶ ଦିଆଗଲା। ଓଡ଼ିଶାର ପୂର୍ବ ଦିଗକୁ ରାଜାଙ୍କର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ପଠାଯାଇଥିଲା। ଜଙ୍ଗଲ ରାସ୍ତାରେ ଯିବା ସମୟରେ ଏକ ସୁନ୍ଦରୀ ନାରୀଟି ତା ସାଙ୍ଗସାଥି ସହ ଫୁଲ ତଳିବା ପାଇଁ ଜଙ୍ଗଲ ମଧ୍ୟକୁ ଆସିଥିଲେ। ସେହି ନାରୀ ହେଉଛନ୍ତି ଜଙ୍ଗଲର ମୁଖିଆ ବିଶ୍ୱବାସୁଙ୍କ ପୁତ୍ରୀ ଲଳିତା। ଏହିମାନଙ୍କ ସହ ବିଦ୍ୟାପତି କିଛି ସମୟ ବାର୍ତ୍ତାଳାପ କଲା ପରେ ବିଦ୍ୟାପତିଙ୍କ ମନରେ ଜାଗ୍ରତ ହେଇଛି ଲଳିତାଙ୍କ ପ୍ରତି ପ୍ରେମ ଭାବ। କିଛି ଦିନ ପରେ ପୁଣି ଲଳିତାକୁ ସେ ପ୍ରେମ ବିବାହ କଲେ। କିଛି ଦିନ ପରେ ବିଦ୍ୟାପତି ଦେଖିଛନ୍ତି ଲଳିତାଙ୍କ ପିତା ପୂଜା ସାମଗ୍ରୀ ଧରି ପୂଜା କରିବା ପାଇଁ ଯାଉଛନ୍ତି। ଲଳିତାଙ୍କୁ ବୁଝିବାରୁ ସେ ନୀଳମାଧବଙ୍କ ବିଷୟରେ କହିଲେ। ବିଦ୍ୟାପତି ତାଙ୍କ ଭକ୍ତ କହି ତାଙ୍କୁ ଦେଖା କରିବା ପାଇଁ ବିଶ୍ୱବାସୁଙ୍କୁ ଜଣାଇଲେ। ବିଶ୍ୱବାସୁ କହିଲେ ଆସନ୍ତା କାଲି ପ୍ରଭାତେ ଆପଣଙ୍କୁ ନେଇଯିବି, କିନ୍ତୁ ସେଠାକୁ ଯିବା ସମୟରେ ଆଖିରେ ଲାଗିବ କଳାକନା, ଦର୍ଶନ କରି ଫେରିବା ସମୟରେ ଲାଗିବ କଳାକନା। ବିଦ୍ୟାପତି ମଧ୍ୟ ରାଜି ହୋଇଗଲେ। ସକାଳେ ଯାଇ ପ୍ରଭୁଙ୍କ ଦର୍ଶନ କରି ଫେରିଆସିଲେ। କିଛି ଦିନ ଗଲା ପରେ ରାଜା ଇନ୍ଦ୍ରଦୁମ୍ନଙ୍କୁ ବିଦ୍ୟାପତି ନୀଳମାଧବଙ୍କ କଥା ଜଣାଇଲେ। ଜଙ୍ଗଲ ମଧ୍ୟରେ ରାସ୍ତା ମିଳିବ ନାହିଁ, ତେଣୁ ବିଦ୍ୟାପତି ଚତୁରତା ସହିତ ଯେତେବେଳେ ନୀଳମାଧବଙ୍କୁ ଦେଖା କରିବାକୁ ଯାଇଥିଲେ, ସେହି ମୁହୂର୍ତ୍ତରେ ସୋରିଷ ବିହନକୁ ଗାମୁଛାରେ ନେଇଯାଇ ପକାଇଥିଲେ। ବର୍ଷା ପାଣି ପାଇ
ଗଛ ଉଠିଛି, ସେଇ ଗଛକୁ ଲକ୍ଷ୍ୟ କରି ନୀଳମାଧବଙ୍କ ପାଖରେ ପହଞ୍ଚିଛନ୍ତି। ସେଠାରେ ରାଜା ନୀଳମାଧବଙ୍କ ସ୍ୱର୍ଗବାଣୀ ଶୁଣିବାକୁ ପାଇଛନ୍ତି। ବହୁ ଦିନ ଧରି ଏଠାରେ ପୂଜା ପାଉଥିଲି, ଏବେ ଅନ୍ତର୍ଧ୍ୟାନ ହେଲି। ତୁମେ ଯାଅ, ସମୁଦ୍ରରେ ଏକ ଦାରୁ ଭାସୁଥିବ, ତାକୁ ଆଣି ମୂର୍ତ୍ତି ସ୍ଥାପନ କରିବ। ମୁଁ ପୁରୀରେ ଜଗନ୍ନାଥ ବେଶରେ ପୂଜା ପାଇବି। ବିଶ୍ୱଭୂଷଣ ସେଠାରେ ପୂଜା କରିବାକୁ ଆସି ରାଜାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ବିଦ୍ୟାପତିଙ୍କୁ ଗାଳି କଲେ। ପୁଣି ନୀଳମାଧବ ସ୍ୱର୍ଗବାଣୀ ହୋଇ କହିଲେ, ବିଶ୍ୱବାସୁ, ତୁମର ପୂଜା କରିବାର ସମୟ ସରିଗଲା, ଏବେ ପୁରୀରେ ପ୍ରଭୁ ଜଗନ୍ନାଥଙ୍କ ନାମରେ ପୂଜା ପାଇବି। ସମସ୍ତେ ସେଠାରୁ ନିଜେ ନିଜର ବାସଗୃହକୁ ଫେରିଗଲେ। ରାଜା ସମୁଦ୍ରରେ ଯାଇ ଭାସୁଥିବା ଦାରୁକୁ ଆଣି ମୂର୍ତ୍ତି ସ୍ଥାପନ କରିବା ପାଇଁ କାରିଗର ନ ପାଇବାରୁ ବିଶ୍ୱକର୍ମା ଜାଣି ନିଜେ ବୁଢ଼ା ରୂପରେ ବୁଢ଼ା ବେଶ ଧରି ପୁଣି ସେଇ ଇନ୍ଦ୍ରଦୁମ୍ନଙ୍କ ପାଖକୁ ଆସିଛନ୍ତି ଏବଂ ସେ ମୂର୍ତ୍ତି ତିଆରି କରିବେ ବୋଲି ତାଙ୍କୁ କହିଛନ୍ତି ଏବଂ ରାଜା ମଧ୍ୟ ରାଜି ହୋଇଛନ୍ତି। ସେ ଏକ ସର୍ତ୍ତ ରଖିଥିଲେ। କ'ଣ ସେ ସର୍ତ୍ତ? ନା, ସର୍ତ୍ତଟି ହେଉଛି, ମୁଁ ଯେଉଁଠାରେ ମୂର୍ତ୍ତି ସ୍ଥାପନ କରିବି, ଯେଉଁଠି ମୂର୍ତ୍ତି ସ୍ଥାପନ ହେବ, ସେଠାରେ 21 ଦିନ 21 ରାତି କେହି ସେଠାକୁ ଯିବେ ନାହିଁ, ମୁଁ ଏକୁଟିଆ ସେଠାରେ ମୂର୍ତ୍ତି ସ୍ଥାପନ କରିବି। ଏହି ସତ୍ତ୍ୱ ନ ପରିବା ପୂର୍ବରୁ 10-15 ଦିନ ଯେପରି କାମ କରିସାରିବା ପରେ ସେତେବେଳକୁ ରାଣୀ କିଛି ଶବ୍ଦ ଶୁଣିବାକୁ ନ ପାଇଛନ୍ତି, ସେତେବେଳେ ରାଜାଙ୍କୁ ଯାଇ କହିଛନ୍ତି ଏବଂ ରାଜାଙ୍କୁ ବାଧ୍ୟ କରାଇଛନ୍ତି ସେ କବାଟ ଖୋଲିବା ପାଇଁ। ଏବଂ ରାଜା ସେ ସତ୍ତ୍ୱକୁ ମନେ ପକାଇଛନ୍ତି ଏବଂ ଯେହେତୁ ରାଣୀ ଜିଦି କରିଛନ୍ତି, ସେ ଜିଦିକୁ ରକ୍ଷା କରି ସେ କବାଟ ଖୋଲିଛନ୍ତି। କବାଟ ଖୋଲିବା ମାତ୍ରେ ଯେଉଁ ଅପୂର୍ବ ଦୃଶ୍ୟ ଦେଖିଥିଲେ, ନିଜକୁ କ୍ଷମା ମାଗିଥିଲେ। କ'ଣ ଦେଖିଥିଲେ? ନା, ପ୍ରଭୁ ଅଧାଗଡ଼ା ଅଧାଖଣ୍ଡିଆ ହୋଇ ରହିଛନ୍ତି। ତେଣୁ ସେ ରାଜା ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ, ସେ କାରିଗରର ସର୍ତ୍ତ ରଖିପାରିଲେନି, ଆପଣ ଅଧାଗଡ଼ା ହୋଇ ରହିଗଲେ। ସେବେଠାରୁ ଜଗନ୍ନାଥ ଅଧାଗଡ଼ା ହୋଇ ପୂଜା ପାଉଛନ୍ତି। ନୀଳମାଧବଙ୍କ ବିଷୟରେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓଟିରେ ଯଦି କିଛି ତ୍ରୁଟି ଥାଏ, କ୍ଷମା କରିବେ, କମେଣ୍ଟ ମାଧ୍ୟମରେ ତାହାକୁ ଜଣାଇବେ। ଜୟ ଜଗନ୍ନାଥ।